ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେହି ଭାବ ବିନୋଦିଆ ଠାକୁର ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପ୍ରତି କେତେ ସ୍ନେହ, କେତେବେଳେ କେଉଁ ରୂପରେ ଆସିଥାନ୍ତି କେହି ବି ଜାଣିନଥାନ୍ତି। ଭକ୍ତମାନଙ୍କୁ ଭିନ୍ନ ଭିନ୍ନ ରୂପ ନେଇ ସାହାଯ୍ୟ କରିଥାନ୍ତି। ସେହିଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଗିରିଧାରୀ ଦାସଙ୍କ ସହିତ। ହଠାତ୍ ଦିନେ ତାଙ୍କ ସାଙ୍ଗ ସହିତ ବାଇକ୍ ଧରି ପୁରୀ ବାହାରି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦୁଇ ସାଙ୍ଗ ଗପସପ କରି ଆସୁ ଆସୁ ହଠାତ୍ ଛତିଆ ପାଖରେ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଗଲା। ରାତି ଅନେକ ହେଲାଣି। ସୁନସାନ ରାସ୍ତା। ଗିରିଧାରୀ ଏବଂ ତାଙ୍କ ସାଙ୍ଗଙ୍କ ଛଡ଼ା ରାତିରେ ସୁନସାନ ରାସ୍ତାରେ କେହି ବି ନଥାନ୍ତି। ରାତି ବଢ଼ୁଥାଏ, ମନରେ ଭୟ ବଢ଼ି ବଢ଼ି ଯାଉଥାଏ। ଗିରିଧାରୀଙ୍କ ସାଙ୍ଗ ବହୁତ ଭୟଭୀତ ହୋଇଯାଉଥାନ୍ତି, କିନ୍ତୁ ଗିରିଧାରୀ ଭୟକୁ ଚାପି ରଖି ସାନ୍ତ୍ୱନା ଦେଉଥାନ୍ତି ନିଜ ସାଙ୍ଗକୁ। ଦୁଇ ଜଣ ସାଙ୍ଗଙ୍କ ମନରେ ଖାଲି ଗୋଟିଏ ଡାକ, ଏ ପ୍ରଭୁ ଜଗନ୍ନାଥ ରକ୍ଷା କର, ପ୍ରଭୁ ରକ୍ଷା କର। ହଠାତ୍ ଜଣେ ପିଲା ଆସି ଗିରିଧାରୀଙ୍କ ପାଖରେ ରହିଗଲା। ଗିରିଧାରୀ ତାଙ୍କୁ ଦେଖନ୍ତି ତ ଏକ ସୁନ୍ଦର ଆକୃତିର କଳା ହୋଇ ପିଲାଟିଏ, ମୁଣ୍ଡରେ ନାଲା ଗାମୁଛା ଭିଡ଼ା ହୋଇଥାଏ। ପିଲାଟି ବହୁତ ସମୟ ପରେ ପଚାରିଲା, କ'ଣ ହୋଇଛି କି ତୁମର? ଏମିତି ସୁନସାନ ରାସ୍ତାରେ ଛିଡ଼ା ହୋଇଛ? ଗିରିଧାରୀ କହିଲେ, ଦୁଇ ଜଣ ପୁରୀ ଆସିଥିଲୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଯିବା ପାଇଁ, ହେଲେ ଆସୁ ଆସୁ ଗାଡ଼ି ଖରାପ ହୋଇଗଲା। ପାଖରେ କୌଣସି ଗ୍ୟାରେଜ ବି ଦେଖାଯାଉନି, କେହି ଲୋକ ବି ଦେଖାଯାଉନାହାନ୍ତି। ସୁନସାନ ରାସ୍ତା, ବାଟଘାଟ ଦେଖାଯାଉନି, କ'ଣ କରିବୁ? ପିଲାଟି ମୁରୁକି ହସି କହିଲା, ଉଠ, ମୁଁ ଦେଖୁଛି ଗାଡ଼ିର କ'ଣ ହୋଇଛି। ପିଲାଟି ଗାଡ଼ିରେ ଯାହା ହୋଇଥିଲା ତିଆରି କରିଦେଲା। ଗିରିଧାରୀ ଖୁସି ହେଇ ପଚାରିଲେ, ଆରେ ପୁଅ, ତୋ ଘର କେଉଁଠି? ପିଲାଟି ପୁଣି ମୁରୁକି ହସି କହିଲା, ମୋ ଘର ପୁରୀ, ମୁଁ ଏଇ ପାଖ ଗ୍ୟାରେଜରେ କାମ କରୁଛି। ଗିରିଧାରୀ ସିଧା ବାହାରି ପଡ଼ିଲେ ପୁରୀ। ମହାପ୍ରଭୁଙ୍କୁ ସକାଳେ ଦର୍ଶନ କରି ପୁଣି ଥରେ ଫେରିଲେ। ବାଟରେ ଆସୁ ଆସୁ ସାଙ୍ଗକୁ କହିଲେ, ଚାଲ ପୁଣି ସେଇ ପିଲାକୁ ଟିକେ ଦେଖା କରିଦେଇ ଯିବା। ସେଠି ବହୁତ ଖୋଜିଲା ପରେ କୌଣସି ବି ଗ୍ୟାରେଜ ନଥିଲା। ସେଠି ଗୋଟାଏ ଗ୍ୟାରେଜ ଥିଲା, ସେଠି କୌଣସି ବି ପିଲା ସେଭଳି ନଥିଲେ। ଗିରିଧାରୀ କିଛି ସମୟ ଭାବିବା ପରେ ଜାଣିପାରିଲେ ଯେ ପ୍ରଭୁ ଜଗନ୍ନାଥ ଆସିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସତରେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର ଲୀଳା। କେତେବେଳେ କେଉଁ ରୂପ ନେଇ ଆସି ଭକ୍ତମାନଙ୍କୁ ସାହାଯ୍ୟ କରିଯିବେ ସେ କଥା କେହି ବି କହିପାରିବେନି।